ଭଲ ମୁଁ ଆଜି କଟକ ଆସିଥିଲି। ମୁଁ ବହୁତ ଦିନ ହେଲାଣି ଏଠି ଟଲିରେ କେବେ ରିକ୍ସାରେ ବସିନଥିଲି। ଆଜି ରିକ୍ସାରେ ବସିକି ଯାଉଛି ଫାଷ୍ଟ ଥର ପାଇଁ। ବହୁତ ଭଲ ଲାଗୁଛି। ମଉସା ଆମର ବହୁତ ଖରାରେ ସେମାନେ ରିକ୍ସା ଚଲାଉଛନ୍ତି, ତ ସେଥିପାଇଁ ଅଫସୋସ ଲାଗୁଛି, ତଥାପି ଦୁଃଖ ଲାଗୁଛି। ତଥାପି ବହୁତ ଖରାରେ ମଉସାଙ୍କର କିଛି ସାହାଯ୍ୟ କରିବା ପାଇଁ ମୁଁ ରିକ୍ସାରେ ଆଜି ବସିଛି। ଦେଖନ୍ତୁ